ଦର୍ଶକ ବନ୍ଧୁ, କିଛି ଘଟଣା ଏମିତି ଥାଏ ଯାହାକୁ ବିଜ୍ଞାନ ଯୁଗରେ ବିଶ୍ୱାସ କରିବା ସମ୍ଭବ ହୋଇନଥାଏ। ବିକଶିତ ଆଧୁନିକ ଚିକିତ୍ସା ଏବଂ ଶିକ୍ଷାର ପ୍ରଗତି ଯେତେ ମାତ୍ରାରେ ଅଗ୍ରଗତି କରିଥିଲେ ମଧ୍ୟ ବେଳେବେଳେ ମଣିଷ ଗାଁ ଗହଳିରେ ପ୍ରଚଳିତ ଜଡ଼ିବୁଟି ଅବା ଟୁଣୁକା ଚିକିତ୍ସାକୁ ବିଶ୍ୱାସ କରିଥାଏ। ଅନେକାଂଶରେ ମଧ୍ୟ ଏହି ବିଶ୍ୱାସ ଭରସାରେ ବଦଳିଯାଏ। ଆମେ ଏହି ଭିଡ଼ିଓ ମାଧ୍ୟମରେ କୌଣସି ଅନ୍ଧବିଶ୍ୱାସକୁ ପ୍ରଶୟ ଦେଉନାହୁଁ, କିନ୍ତୁ ଗୋଟିଏ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବରେ ଆପଣଙ୍କୁ ସଚେତନ କରାଇବା ଆମର ଉଦ୍ଦେଶ୍ୟ ବା କର୍ତ୍ତବ୍ୟ। ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅନ୍ତର୍ଗତ ପଦ୍ମପୁର ଗ୍ରାମରେ ବସବାସ କରନ୍ତି ଶ୍ରୀଧର ମଲ୍ଲିକ। ଶ୍ରୀଧର ଏକଦା ଯାଉଥିବା ସମୟରେ ଜଙ୍ଗଲରୁ ଏକ ହନୁମାନଙ୍କ ମୂର୍ତ୍ତି ପାଇଥିଲେ। ସେହି ଦିନଠାରୁ ସେ ହନୁମାନଙ୍କ ପୂଜାର୍ଚ୍ଚନା କରିବାକୁ ଲାଗିଲେ। ପରେ ପରେ ଆଖପାଖ ଅଞ୍ଚଳର ଲୋକମାନେ ଏକଥା ଜାଣିପାରି ଶ୍ରୀଧରଙ୍କ ପାଖକୁ ଧାଇଁ ଆସିଲେ। ଯାହାର ଯାହା ସମସ୍ୟା ଥାଏ, ଶ୍ରୀଧର ହନୁମାନଙ୍କ ନିକଟରେ ପୂଜାର୍ଚ୍ଚନା କରିବାରୁ ଲୋକମାନେ ଉପକୃତ ମଧ୍ୟ ହେଲେ। ତାପରେ ଶ୍ରୀଧର ପ୍ରଭୁ ଶ୍ରୀ ହନୁମାନଙ୍କ ନାଁରେ ଲୋକମାନଙ୍କୁ ଡାଇବେଟିସ୍ ରୋଗ ପାଇଁ ଏକ ଗଛର ପତ୍ର ଦେବାରୁ ସେହି ପତ୍ର ସେବନ ଦ୍ୱାରା ଡାଇବେଟିସ୍ ମଧ୍ୟ କିଛି ମାତ୍ରାରେ ଭଲ ହୋଇପାରିଲା ବୋଲି ଲୋକମାନେ କୁହାକୁହି ହେଲେ। ଏହା ସହିତ ପ୍ରତି ଶନିବାର ଅର୍ଶ ପାଇଁ ଡେଉଁରିଆ ନେବା ପାଇଁ ମଧ୍ୟ ଶ୍ରୀଧରଙ୍କ ପାଖରେ ଲୋକଙ୍କ ଭିଡ଼ ଜମିଲା। ଏଥିପାଇଁ ଶ୍ରୀଧର ଲୋକମାନଙ୍କ ଠାରୁ ଟଙ୍କାଟିଏ ମଧ୍ୟ ପାଉଣା ନେଉନାହାନ୍ତି, ବରଂ ଲୋକମାନେ ଉପକୃତ ହେଲେ ସେ ଖୁସି ବୋଲି କହିଛନ୍ତି। ହଁ, ଆସୁଛନ୍ତି ଲୋକମାନେ, ସବୁ ବାହାରୁ ଆସୁଛନ୍ତି, ଦୂରରୁ ବି ଲୋକ ଆସୁଛନ୍ତି। ଏଠି ତାଙ୍କର ଭବିଷ୍ୟତ କଥା ଜାଣୁଛନ୍ତି ଆଉ ଦେହ ମୁଣ୍ଡ ରୋଗ ଫୋଗ ଯାହା ହେଲେ ବି ସେ ସବୁ ଦେଖୁଛନ୍ତି। ତେଣୁ କରିକି ଏଇ ଠାକୁରଙ୍କ କୃପାରୁ ସେ ବି ଔଷଧ ଫୌଷଧ ଯାହା କିଛି ନେଉଛନ୍ତି, ସେମାନେ ବି ଉପକୃତ ହେଉଛନ୍ତି, ଭଲ ବି ହେଉଛନ୍ତି। ଦୁଇ ବାର ତିନି ବାର ବି ଆସୁଛନ୍ତି। ତାଙ୍କର ବି ଦରକାର, ବନ୍ଧୁବାନ୍ଧବ ସମସ୍ତେ ବି ନେଇକି I ଟିକେ ଆସୁଛନ୍ତି। ହନୁମାନ ମୂର୍ତ୍ତିଟି ମୁଁ ନିଜେ ତାକୁ ପାଇଲି। ପାଇ ମୁଁ ରାସ୍ତାରେ ଯିବା ଭିତରେ ମୁଁ ଗୋଟେ ଜଙ୍ଗଲ ଭିତରେ ମୂର୍ତ୍ତିଟି ପାଇଲି ଆଉ କିଛି ପୋଥି ବି ପାଇଛି। ସେ ପୋଥି ବି ଲୋକ ଦେଖୁଛନ୍ତି ଆଉ ତାଙ୍କର ଭବିଷ୍ୟତ କଥା ବି ଜାଣୁଛନ୍ତି। ଲୋକମାନେ ତ ନିଜକୁ ଭଲ ହେଉଛନ୍ତି ଆଉ ଭଲ ଲାଗୁଛି, ମେଡ଼ିସିନ ଖାଇଲେ ଭଲ ଲାଗୁଛି। ତେଣୁକରି ଡାଇବେଟିସ୍ ବାଲା ଯିଏ, ସିଏ ବି ଔଷଧ ଖାଉଛନ୍ତି, ସିଏ ବି ଭଲ ହେଉଛନ୍ତି ଆଉ ଚେରମୂଳି ଯୋଗ ଜିନିଷ ବି ଖାଉଛନ୍ତି। ଠାକୁରଙ୍କ ପ୍ରତି ଭରସା ରଖୁଛନ୍ତି, ଠାକୁରଙ୍କ ଦ୍ୱାରା ଭଲ ହେଉଛନ୍ତି। କ'ଣ କ'ଣ ବିଶ୍ୱାସ ରଖି ଆସିଛନ୍ତି? ମୋ ପ୍ରତି ଯଦି ବିଶ୍ୱାସ ନାହିଁ, ଠାକୁରଙ୍କ ଉପରେ ବିଶ୍ୱାସ କରିକି ସେମାନେ ଆସୁଛନ୍ତି। କ'ଣ କହିବେ ଯେ ଲୋକମାନେ ଆସୁଛନ୍ତି ଆପଣଙ୍କ ଡାଇବେଟିସ୍ ରୋଗ ଭଲ? ଡାଇବେଟିସ୍ ମାନେ ହେଉଛି ଗୋଟେ ଗଛର, ଠାକୁରଙ୍କର ଗୋଟେ ଗଛ ଅଛି, ସେ ଗଛର ପତ୍ରଟି ଦେଉଛି। ପ୍ରତିଦିନ ଦୁଇଟି ଲେଖା ପତ୍ର ଖାଉଛନ୍ତି। ଖାଇବା ଭିତରେ ନିହାତି କମରେ 10 ଯେତିକି ଅଛି 400, ଧର 400, ବର୍ତ୍ତମାନ ଖାଇବା ପୂର୍ବରୁ 400 ତାଙ୍କର ଦେଖାଉଛି ଡକ୍ଟର ଅନୁଯାୟୀ। ମାନେ ଫାଷ୍ଟିଂଟା ରହୁଛି 400 ରହୁଛି। ସେ ତେଣୁ କରିକି ଦୁଇଟି ପତ୍ର ଯଦି ପ୍ରତିଦିନ ୟୁଜ୍ କରିବେ, 6 ଦିନ ଭିତରେ ନିହାତି 200 250 ପାଖାପାଖି ବି କମି ଆସୁଛି। ସେମିତି ତ ନାହିଁ, କିନ୍ତୁ ଠାକୁରଙ୍କର ଜରିଆରେ କିନ୍ତୁ ଗୋଟେ ଗଛ ଅଛି, ସେ ଗଛର ପତ୍ର ଦେଉଛି, ପତ୍ର ଦ୍ୱାରା ବି ସେ ଭଲ ହେଉଛନ୍ତି। ହଁ, ମୋ ତ ଲୋକ ଏଠି ପ୍ରମାଣ ଯୋଗ୍ୟ ଅଛି ଯେ ଡକ୍ଟର ପାଖରୁ ରିପୋର୍ଟ ଆଣିକି ଆସୁଛନ୍ତି, ମାନେ 420, 400 ଏମିତି ଆଣିକି ଆସୁଛନ୍ତି। ମୋ ପାଖରୁ 8 ଦିନ 10 ଦିନ ଖାଇବା ପରେ ପୁଣି ଥରେ ଡକ୍ଟର ପାଖରେ ଟେଷ୍ଟ କରୁଛନ୍ତି ଯେ କରିବା ଭିତରେ ବର୍ତ୍ତମାନ 200 ଆଉ 220 ଏଇଭଳି କମୁଛି ବୋଲି ତ ସେମାନଙ୍କ ରିପୋର୍ଟ ଆସୁଛି, ମୁଁ ତ ଦେଉଛି। ଆଉ ହଁ, ପ୍ରାୟ ଆସୁଛନ୍ତି 40-50 ଜଣ ପାଖାପାଖି ଭଲ ହେଇଛନ୍ତି। ପ୍ରାୟ ଔଷଧ ସେ ଖାଉଛନ୍ତି, ସପ୍ତାହେ ଖାଉଛନ୍ତି, ସପ୍ତାହ ସପ୍ତାହ ପରେ ପୁଣି ଆଉଥରେ ବି ଟେଷ୍ଟ କରୁଛନ୍ତି କେତେ କମୁଛି, କେତେ କ'ଣ ହେଉଛି। ତାପରେ ଯଦି ଭଲ ହେଇଯାଉଛନ୍ତି, ଟୋଟାଲି ଆସୁନାହାନ୍ତି ଆଉ। ହଁ, ପୁରା ଭଲ ହେଉଛି, ଆଉ ମେଡ଼ିସିନ ଖାଇବାକୁ ପଡ଼ୁନାହିଁ। ହଁ, ପ୍ରାୟ 20-22 ଜଣ ଲୋକ ବି କହୁଛନ୍ତି ମୁଁ ଭଲ ହେଇଯାଇଛି। ତାପରେ ଅର୍ଶ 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 ବାଲା ସିଏ ବି ଡଉରିଆ ମାଧ୍ୟମରେ ସିଏ ବି ଭଲ ହେଇଯାଉଛନ୍ତି। ଏହା ବିଶ୍ୱାସ ନା ସରଳ ଭାବନା, ତାହା ଅନୁଭବୀ ହିଁ କହିପାରିବ। କିନ୍ତୁ ଭଗବାନଙ୍କ ନାଁ ଆଗରେ ସବୁକିଛି ପ୍ରଶ୍ନହୀନ। ସବୁ ପରେ କିଛି ତ ଅଛି ଯେଉଁଥିପାଇଁ ଏ ଦୁନିଆ ଚାଲିଛି।